ସଫଳତା ସହ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ଫିଲ୍ମ ପ୍ରତୀକ୍ଷା ଏବଂ ଆପଣ ଦେଖୁଥିବେ ସାତ ଦିନ ପରେ ବି ହଲ୍ରେ କେତେ ଭିଡ଼ ଅଛି ଆଉ ହାଉସଫୁଲ୍ ମଧ୍ୟ ରହୁଛି। ଦମନ ପରେ ଗୋଟିଏ ନୂଆ ଧାରା ସୃଷ୍ଟି କରିଛି ଓଡ଼ିଆ ସିନେମା ଏବଂ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ଭିଡ଼ ରହୁଛି। ଆଜ୍ଞା ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ଲାଗିଲା ଫିଲ୍ମଟି? ବହୁତ ବଢ଼ିଆ ହେଇଛି, ବଢ଼ିଆ ଆକ୍ଟିଂ, ବଢ଼ିଆ ରୋଲ୍, ସବୁ ସୁପର, ବଢ଼ିଆ ମସ୍ତ। ମୁଭି ବହୁତ ବଢ଼ିଆ ହେଇଛି, ସମସ୍ତେ ଆସି ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଉପରକୁ ଯିବ ଏମିତି ମୁଭି ଗଲେ। ଦେଖୁଥିବେ ସବୁ ଭିନ୍ନ ଭେରାଇଟିର ଲୋକମାନେ ଆସୁଛନ୍ତି। ଆଜ୍ଞା ଯଦି କହିବା ବାପା ପୁଅର ସମ୍ପର୍କ ଏବଂ ପ୍ରତୀକ୍ଷା ଭିନ୍ନ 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 ଅପେକ୍ଷା କରି ଚାଲିଛି ସେ ପିଲାଟି, କଣ କହିବେ ସେ ନେଇକି? ସ୍ପିଚଲେସ୍, ମୁଁ ତ କାନ୍ଦି ପକେଇଲି, ସମଥିଙ୍ଗ ହ୍ୟାପନ୍ ଟୁ ମି ଅଲସୋ। ତ ଫିଲ୍ମ ବହୁତ ହି ଭଲ ହେଇଛି, ସୁପର 100%। ଆପଣ ମଧ୍ୟ କାନ୍ଦି ପକେଇଲେଣି ଫିଲ୍ମ ଦେଖି? ତାଙ୍କ ଜବ୍ ଅନଫର୍ଚୁନେଟଲି ମୁଁ କରୁଛି, ସେଥିଲାଗି ରିଅଲ ଷ୍ଟୋରି, ଇଟ୍ସ ଏ ରିଅଲ ଷ୍ଟୋରି, ଆଇ ଏମ୍ ସ୍ପିଚଲେସ୍। ଆଣ୍ଡ ମୁଁ ବହୁତ ଥ୍ୟାଙ୍କଫୁଲ ସେ ଡାଇରେକ୍ଟରଙ୍କୁ ଯିଏକି ଏମିତି ଷ୍ଟୋରି ମାନେ ବନେଇଛନ୍ତି। ଏଇଟା ମାନେ ଆମ ବାସ୍ତବିକତାରେ ଆମର ମିଡ଼ିଲ କ୍ଲାସ ଫ୍ୟାମିଲି, ସବୁ ମିଡ଼ିଲ କ୍ଲାସ ଫ୍ୟାମିଲିଙ୍କର ଆଜି ଅବସ୍ଥା ଏଇଆ। ଆଇ ଏମ୍ ଭେରି ଥ୍ୟାଙ୍କଫୁଲ। ଭାବରେ ଦେଖୁଥିଲେ କି ସମସ୍ତେ କେମିତି ଭାବ ବିହଳ ହୋଇଯାଇଛନ୍ତି ଦେଖିବା ଫିଲ୍ମ ଦେଖି ସାରିଲା ପରେ। ଆଜ୍ଞା ଆପଣ ମଧ୍ୟ ଫିଲ୍ମଟି ଦେଖିଲେ କେତେ ହୃଦୟକୁ ଛୁଇଁଲା? ହଁ ଭଲ ଲାଗିଲା, ବହୁତ ଭଲ ଲାଗିଲା। କହିବାକୁ ଚାହିଁବି ସବୁ ବାପା ଫ୍ୟାମିଲି ସହିତ ସମସ୍ତେ ଏକାଠି ରହିକିରି ଏମିତି ରୁହନ୍ତୁ, ସବୁଠୁ ଭଲ ହବ। କିମ୍ବା ବାପ ପୁଅକୁ ଭଲ ପାଉ, ବାପା ପୁଅ ଭଲ ବାପାକୁ ଭଲ ପାଉ, ଯେଯା ସମସ୍ତେ ସମସ୍ତଙ୍କ ସହିତ ସମଞ୍ଜସ୍ୟ ରଖିକି ଚଳନ୍ତୁ। ଯଦି କହିବା କି ବାପା ସବୁବେଳେ ସେଇ ଯୋଉ ସ୍ନେହ ଭଲ ପାଇବା ଦେଖେଇ ପାରନ୍ତି, ବାପା ମୁଁ ମୋ ପୁଅ କଣ କହିବି? ଆପଣ ଦେଖୁଥିଲେ ଏଇ ଭିତରେ ମଧ୍ୟ ଆମ ସହିତ ମଧ୍ୟ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାତ ଦିନ ପୁରୀ ଯାଇଛି ଏବଂ ସାତ ଦିନ ପରେ ବି ଲୋକମାନେ ଏଇ ଫିଲ୍ମ ଦେଖୁଛନ୍ତି, ହଲ୍କୁ ଆସୁଛନ୍ତି ଏବଂ ସେଇ ମନକୁ ଛୁଇଁଛି ଏଇ ଫିଲ୍ମଟି। ମ୍ୟାଡ଼ାମ କ'ଣ କହିବେ ଫିଲ୍ମ ଦେଖିଲା ପରେ ଆଉ ଲୋକଙ୍କ ରିଆକ୍ସନ ଦେଲା ପରେ? ରିଆକ୍ସନ ଦେଖିକି ତ ମୁଁ କହିପାରିବିନି କି ମୁଁ, ମୋତେ ବହୁତ ଖୁସି ଲାଗୁଛି କାହିଁକିନା ଲୋକମାନେ କାନ୍ଦୁଛନ୍ତି, ବଟ୍ ହଁ ସନ୍ତୁଷ୍ଟ ଲାଗୁଛି କି ଆମେ ଯେଉଁ ମୋଟିଭ ରେ ସିନେମାଟା କରିଥିଲୁ କି ଲୋକମାନେ ନିଜ ଜିନିଷଟିକୁ ଏ ସିନେମା ଭିତରେ ଖୋଜିକି ପାଆନ୍ତୁ ସେଇଟା ହେଇପାରୁଛି, ସେଇଟାରେ ଆମେ ସକ୍ସେସ ହେଇଛୁ, ସେଇଥିପାଇଁ ବହୁତ ଖୁସି ଅଛୁ। ଫିଲ୍ମ ଯେତେବେଳେ ଚାଲିଥିଲା, ସୁଟିଂ ଚାଲିଥିଲା, ସେଇ ସମୟରେ ଏଇଭଳିଆ ସିଚୁଏସନ୍ ମଧ୍ୟ ହେଇଥିବ ଯେମିତିକି ଆପଣ ସେଇ ଚରିତ୍ର ଭିତରେ ହଜିଯାଇଥିବେ, ଯେମିତିକି ସେଇ ସମୟରେ ଆପଣ ଲୋକଙ୍କର ତାଳି ମଧ୍ୟ ବାଜୁଛି ଆପଣଙ୍କ କ୍ୟାରେକ୍ଟର ଦେଖି, ସେଇ ସମୟରେ କ'ଣ ଘଟିଥିଲା ଏମିତି? ଯେତେବେଳେ ଆମେ ସୁଟ୍ କରୁଥିଲୁ ମୋର ମନେ ଅଛି, ଯେଉଁଟା ଆପଣ ଲାଷ୍ଟକୁ ଯେଉଁ ସିନ୍ଟି ଦେଖୁଛନ୍ତି ଯେଉଁଥିରେ ସମସ୍ତେ ଏତେ ଇମୋସ୍ନାଲ୍ ହେଇଯାଉଛନ୍ତି, ସେଇ ସିନ୍ରେ ଆମେ ଅନ୍ ସେଟ୍ ଯେତେବେଳେ ସୁଟ୍ କରୁଥିଲୁ ସମସ୍ତେ ସେତିକି ଇମୋସ୍ନାଲ୍ ହେଇଯାଇଥିଲୁ, ବହୁତ ରିଅଲ୍ ରିଅଲ୍ ଫିଲ୍ ହେଇଥିଲା ଆମମାନଙ୍କୁ। ତ ଯାହା ବି ସିନ୍ ସୁଟ୍ ହେଇଛି ସେଇଟା ବହୁତ ହି ରିଅଲ୍ ଲାଇଫ୍ ଷ୍ଟୋରିଜ୍ରୁ ଇନ୍ସପାୟାର୍ଡ଼ ହେଇକି ହେଇଛି, ଯେମିତିକି ସତରେ ଆମେ ଫିଲ୍ଡରେ ସେଇ ଜିନିଷଟାକୁ ନିଜେ ନିଜ ଭିତରକୁ ନେଇକରି ସେଇଟା ସୁଟ୍ କରୁଥିଲୁ। ତ ସବୁକିଛି ଆମେ ବହୁତ ଅର୍ଗାନିକ୍ ୱେରେ କରିଛୁ, ମାନେ ବହୁତ ରିଲେଟେବୁଲ୍ ୱେରେ କରିଛୁ। ଭାବରେ ଆମେ ରିଆକ୍ସନ୍ ମଧ୍ୟ ନେଉଥିଲେ ଆଉ ଆଜିକା ଡେଟ୍ରେ ବି ଲୋକମାନେ ଯେଉଁ ଧାରା ରହିଥିଲା ଯେଉଁ ଓଲିଉଡ଼କୁ ନେଇକି, ଓଲିଉଡ଼ ଫିଲ୍ମକୁ ନେଇକି ଯେଉଁ ସମସ୍ତଙ୍କର ଗୋଟେ ଧାରଣା ରହିଥିଲା, ଫିଲ୍ମ କପି ପେଷ୍ଟ କରାଯାଉଛି, ଲୋକମାନେ ଆସୁନାହାନ୍ତି, ପସନ୍ଦ କରୁନାହାନ୍ତି, କିନ୍ତୁ ଏଇ ଦମନ କଥା କୁହନ୍ତୁ ବା ପ୍ରତୀକ୍ଷା କଥା କୁହନ୍ତୁ, ସମସ୍ତେ ମଧ୍ୟ ୟାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଫିଲ୍ମ ଦେଖିଲେ କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା, କୌଣସି କପି ହେଇନି, ମାନେ ନିଜର ଯେମିତି ଗୋଟେ ମାନେ ପ୍ରକୃତରେ ଆକ୍ଚୁଆଲି ବାସ୍ତବ କଥାଟା ଏଠି ମାନେ ଦେଖିଲୁ ଭୁବନେଶ୍ୱରର ସବୁ। ଆଜ୍ଞା ବହୁତ ଭଲ ଲାଗିଲା, ମୁଁ ଏତେ ଫିଲ୍ମ ଦେଖେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା? ସାର୍ କ'ଣ କହିବାକୁ ଚାହିଁବେ ଫିଲ୍ମଟି ଦେଖିଲେ? ବହୁତ ଉଚ୍ଚକୋଟୀର, ବହୁତ ବଢ଼ିଆ। ମୁଁ ହେଉଛି ଡକ୍ଟର ଦିଲୀପ କୁମାର ସାହୁ, ମୁଁ 2019 ମସିହାରେ ମୁଁ ସୁପରିଟେଣ୍ଡେଣ୍ଟ କାର୍ଯ୍ୟ କରୁଥିଲି ESI ହସ୍ପିଟାଲରେ।
ମୋତେ ଗୋପାଳ ଘଡ଼େଇ ବାବୁ ଆସିକି ମୋତେ କହିଲେ ଯେ ଗୋଟେ ଆମର ଫିଲ୍ମ ସୁଟିଂ ହେବ। ମୁଁ ସେ ବହୁତ ଭଦ୍ରଲୋକ, ସେତେବେଳେ କହିଲେ ମୁଁ ଆଲାଉ କରିଥିଲି ଆମର ହାୟର ଅଥରିଟିରୁ ପରମିସନ ନେଇକି। ଆଲାଉ କଲା ପରେ ସେ ବହୁତ ଖୁସି ହେଇଥିଲେ। ସେତେବେଳେ ସୁଟିଂ ଚାଲିଥିଲା ଆଉ ଏବେ ନିଜେ ହଲ୍ରେ ବସି ଫିଲ୍ମ ଦେଖିଲେ। ମୁଁ ଗୋଟେ ଅଲଗା ରାଜ୍ୟକୁ ପଳେଇଥିଲି। ମାନେ ଫିଲ୍ମଟା ଏତେ ଉଚ୍ଚକୋଟୀର ହେଇଛି ଅଭିନୟ, ଆଉ ଏତେ ଉଚ୍ଚକୋଟୀର ହୃଦୟସ୍ପର୍ଶୀ ମୋ ଜୀବନରେ ମୁଁ ଏମିତିଆ ବିରଳ ଓଡ଼ିଆ ଫିଲ୍ମ ଦେଖିଛି। ମୋତେ ବହୁତ ଏଇଟା ହାର୍ଟକୁ ଟଚ୍ କରିଛି, ଆଉ ମୁଁ ଆଶା କରୁଛି ଏଇ ଆଗାମୀ ଯୁବପିଢ଼ି ଆଗାମୀ ଇଏ ପାଇଁ ଏଇଟା ଗୋଟେ ପ୍ରେରଣା ଦେବ, ଉତ୍ସନା ଦେବ, ଯେ ଏଇଟା ଗୋଟେ ଶିକ୍ଷା ପିଲାମାନଙ୍କ ପାଇଁ। ପିତୃଟା କ'ଣ, ପିତୃ ଆଉ ମାତୃଙ୍କ ରୋଲ୍ କ'ଣ, ଭାଇ ଗୋଟେ ଏତେ ସୁନ୍ଦର ହେଇଛି ଫିଲ୍ମଟି, ମୁଁ ଭାବୁଛି ସମସ୍ତେ ଦେଖିବା ଉଚିତ, ସମସ୍ତେ ଦେଖିବା ଉଚିତ। କାହିଁକି ନା ଓଡ଼ିଆ ସିନେମାର ଧାରା ପରିବର୍ତ୍ତନ ହୋଇଛି, ପୁଣି ଥରେ ଦର୍ଶକ ଓଡ଼ିଆ ସିନେମା ମୁହାଁ ହୋଇଛନ୍ତି ଏବଂ ଦୀର୍ଘ ଦିନ ଧରି ଫିଲ୍ମରେ ହଲ୍ରେ ଚାଲୁଛି ଓଡ଼ିଆ ଫିଲ୍ମ, ଯାହାକି ଗୋଟିଏ ସ୍ୱର୍ଣ୍ଣିମ ଯୁଗ ଆଗକୁ କ୍ରିଏଟ୍ କରିବ ବୋଲି ଯାହା ଲାଗୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।